ମିଠି ମ୍ୟାଡ଼ାମ ଯୋଉଠି ଅଛନ୍ତି ଭଲରେ ଅଛନ୍ତି। ମନୋଜ ମିଠି କୋଉଠି ଅଛନ୍ତି? କଣ କରୁଛନ୍ତି? ମିଠି ମ୍ୟାଡ଼ାମ ଏବେ ସ୍ୱର୍ଗର ନନ୍ଦନକାନନରେ ଅଛନ୍ତି। ଯୋଉଠି ଝିଅ ପାଇଁ ଝିଅଟିଏ ଓଷା କରେ, ଉପବାସ କରେ, ଆଉ ଦେଉଳ ଯାଇ ଦୀପ ଜାଳେ। ଏ ମନୋଜ, ତୁ ଜାଣିନି ଜମା ମନୋଜ, ମିଠି ଆମକୁ ନ ଜଣେଇ ଘରୁ ଚାଲି ଯାଇଛି। ଆମମାନଙ୍କର ବଞ୍ଚିବା ମରିବା ସମାନ କରିଦେଇଛି, ଚାଲି ଯାଇଛି। କହ ମନୋଜ, ମୋ ମିଠି କୋଉଠି ଅଛି? କୋଉଠି ଅଛି ମୋ ଭଉଣୀ? ମିଠି ମ୍ୟାଡ଼ାମ ଏବେ ତାଙ୍କ ଶାଶୁ ଘରେ ଅଛନ୍ତି। ଶାଶୁ ଘରର ବୋହୂ ହେଇ ଅଛନ୍ତି। ମନୋଜ ମୋ ମିଠିର ତ ବାହାଘର ହେଇନି, ସେ ଶାଶୁଘର ଆସିଲା କୋଉଠୁ? ଆଜିକାଲିକା ଯୁଗ ବହୁତ ବଦଳିଗଲାଣି ମ୍ୟାଡ଼ାମ, ବହୁତ ବଦଳିଗଲାଣି। ଆଜିକାଲି ଝିଅଟିଏ ବାହା ନ ହେଇ ମଧ୍ୟ ସ୍ୱାମୀର ସ୍ତ୍ରୀ ହେଇଯାଉଛି, ଶାଶୁଘରର ବୋହୂ ହେଇଯାଉଛି। ହେଲେ ଆମ ମିଠି ମ୍ୟାଡ଼ାମ ତ ପାଦେ ଆଗକୁ ଆଗେଇ ଯାଇଥିଲେ, ଆଉ ସେଥିପାଇଁ ବାଧ୍ୟ ହୋଇ ସେ କାହାକୁ କିଛି ନ ଜଣେଇ ଶାଶୁଘରର ବୋହୂ ହେବା ପାଇଁ ରାଜି ହେଇଗଲେ। ଶାଶୁଘରର ବୋହୂ ହେଇଗଲେ? ଏଇ ମନୋଜ କୁହ, ମୋ ମିଠି ଏବେ ଭଲରେ ଅଛନ୍ତି ତ? ତାଙ୍କ ଶାଶୁଘର ଲୋକ ତାଙ୍କୁ ଭଲରେ ଗ୍ରହଣ କରିଛନ୍ତି ତ? ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଭଲରେ ଅଛନ୍ତି ତ? ଏ ମିତାଲି, ମିତାଲି, ମନୋଜ ଏମିତି କଣ କହୁଛି? ସେମାନେ ମୋ ଭଉଣୀକି ରାଜରାଣୀ କରି ରଖିଛନ୍ତି ଆଜ୍ଞା, ରାଜରାଣୀ କରି ରଖିଛନ୍ତି। ହଁ ମ୍ୟାଡ଼ାମ, ଏଇ କିଛି ଦିନ ହବ ମିଠି ମ୍ୟାଡ଼ାମଙ୍କ ଦେହର ରଙ୍ଗ ବଦଳିଗଲାଣି। ତାଙ୍କ ହାତ ନାଲି, ଗୋଡ଼ ନାଲି, ଆଉ ପିଠିଟା ବେଶୀ ନାଲି। ବୁଝିଲି, ଏଇ କେଇଦିନ ହବ ଭଉଣୀଟା ମୋର ଖାଇଲ ପଳାଘାତ ପଡ଼ିଯାଇଛି। ଭଲ ଘରେ ବାହା ହେଇଛି, ଭଲ ଭଲ ଖାଉଥିବ, ସେଇ ପାଇଁ ସେ ଲାଲ ପଡି ଯାଇଥିବ। ଆମ ମିଠିର ଜୟଟା ଦେଖିବାକୁ କେମିତି? ଆଉ ସେ କରୁଛନ୍ତି କଣ? ତାଙ୍କ କଥା କାହିଁ ପଚାରୁଛନ୍ତି ମ୍ୟାଡ଼ାମ? ତାଙ୍କ ସ୍ୱାମୀ ତ ସାକ୍ଷାତ ରାମଚନ୍ଦ୍ର। ସେ ତ ତାଙ୍କୁ ବହୁତ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି ଯେ ମିଠି ମ୍ୟାଡ଼ାମଙ୍କ ହାତରେ ଚେନ୍, ଗୋଡ଼ରେ ଚେନ୍, ଆଉ ବେକରେ ବି ଚେନ୍, ଗହଣା, ସୁନା ସୁନା। ମିଠି ମ୍ୟାଡ଼ାମଙ୍କୁ ତାଙ୍କ ସ୍ୱାମୀ ବହୁତ ଭଲ ପାଆନ୍ତି ତ, ସେଥିପାଇଁ ତାଙ୍କୁ ସେ ବେକରେ, ହାତରେ, ଗୋଡ଼ରେ ମୋଟା ମୋଟା ସୁନା ଦେଇଛନ୍ତି। ଆଉ ଏତେ ଓଜନ ସୁନା ଦେଇଛନ୍ତି ଯେ ମିଠି ମ୍ୟାଡ଼ାମ ବସିଲେ ଉଠି ପାରୁନାହାନ୍ତି, କି ଉଠିଲେ ବସି ପାରୁନାହାନ୍ତି। କାହିଁକି? ମୋ ନଣନ୍ଦ କଣ ଆଗରୁ ମୋଟା ମୋଟା ଚେନ୍ ପିନ୍ଧୁ ନଥିଲେ କି? ମୋଟା ଗହଣା ପିନ୍ଧୁ ନଥିଲେ କି? ଏଇ କେଇଦିନ ହବ ତାକୁ ସବୁ ବିକ୍ରି କରି ଆମେ କଲେଜ ଛୁଟି ଦେଲୁ, ତା ନହେଲେ ସେ ତ ଆଗରୁ ମୋଟା ଚେନ୍ ପିନ୍ଧୁଥିଲେ ନା। ମନୋଜ, ଆରେ ଆମ ମିଠିର ଶାଶୁଘର ଠିକଣା ଜାଣିଛୁ? କହିଲୁ ଆମ ମିଠିର ଶାଶୁଘର ଏଇ ସହରରେ ନା ଦୂରରେ? ତା ସ୍ୱାମୀକି ନ ଜାଣିଲେ ନାହିଁ, ତା ଶ୍ୱଶୁରକୁ ମୁଁ ନିଶ୍ଚୟ ଜାଣିଥିଲି। କହିଲୁ ମନୋଜ, ତା ଶ୍ୱଶୁରର ନାଁ କଣ? ସେ ଏଠିକି ଆସିଛନ୍ତି, ଆସିନାହାନ୍ତି। ସେଦିନ ସେ ଆପଣଙ୍କ ଗୋଡ଼ ହାତ ତଳେ ପଡ଼ି ବିକଳ ହେଇ କହୁଥିଲା, ବାବୁ, ମୋର ଭୁଲ ହେଇଯାଇଛି ବାବୁ। ଏମିତି ଭୁଲ ମୁଁ ଆଉ କେବେ କରିବିନି ବାବୁ। ମତେ କ୍ଷମା କରିଦିଅନ୍ତୁ ବାବୁ। ଏମିତି ଭୁଲ ମୁଁ ଆଉ କେବେ କରିବିନି, କେବେ କରିବିନି। ଯୋଉଦିନ ଆପଣ ତାକୁ ପୋଲିସ ହାତରେ ଧରିଦେଲେ, ସେଦିନ ସେ ଆପଣଙ୍କ ଗୋଡ଼ ହାତ ତଳେ ପଡ଼ି ବିକଳ ହେଇ କହୁଥିଲା, ବିନା କାରଣରେ ମୁଁ ଚୋରି କରିନି ବାବୁ। ମେଡିକାଲ ବେଡରେ ମୋ ସ୍ତ୍ରୀଟା ମରଣ ସହିତ ଲଢ଼େଇ କରୁଛି। ଯଦି ତାର କିଛି ହେଇଯାଏ ତାହେଲେ ମୋ ଛୋଟ ପୁଅଟା ଅନାଥ ହେଇଯିବ ବାବୁ। ମୋ ଛୋଟ ପୁଅଟା ଅନାଥ ହେଇଯିବ, ଅନାଥ ହେଇଯିବ। ସେଦିନ ଆପଣ ଯେତେବେଳେ ତାକୁ ପୋଲିସ ହାତରେ ଧରିଦେଲେ, ସେ ପାଗଳଙ୍କ ଭଳି ପ୍ରଭାବ କରି କହୁଥିଲା, ପୋଲିସ ମୋତେ ବାନ୍ଧି ରହୁଛି, ମୁଁ ଜେଲ ଚାଲି ଯାଉଛି। ଜେଲରେ ମୋର ମୃତ୍ୟୁ ହେଇଯାଏ ତ ଅଲଗା କଥା, ଯଦି ମୁଁ ଜେଲରୁ ଫେରେ
ମହାଦେବ ପ୍ୟାରେର ପୁଅ ମଞ୍ଜିତ ପ୍ୟାରେର ସ୍ତ୍ରୀ। ଟିକେ ଆଉ ଯାହା କହୁଥିଲୁ ସବୁ ସତ କହୁଥିଲୁ ନା? ଆରେ ସେମାନଙ୍କୁ ମିଟିକି ହଇରାଣ କରୁନାହାନ୍ତି ତ? ତାଙ୍କ ପୁରୁଣା ରାଗର ପ୍ରତିଶୋଧ ନେଉନାହାନ୍ତି ତ? ମନସ୍କରା କିଛି ଆଗରୁ କରିଲେ ତାଙ୍କ ହାତ ନାଲି ପାଦ ନାଲି ଆଉ ସବୁଠାରୁ ବେଶୀ ନାଲି ତାଙ୍କ ପିଠି। ମିଠି ମ୍ୟାଡ଼ାମ ଏଠି ଖାଲି ମାର ଖାଉଛନ୍ତି ମ୍ୟାଡ଼ାମ, ମାର ଖାଉଛନ୍ତି। ସକାଳେ ବାପ ମାରୁଛି ତ ସନ୍ଧ୍ୟାରେ ପୁଅ ମାରୁଛି। ଆଉ ଗୋଟେ କାହାଣୀ ଅଛି ମ୍ୟାଡ଼ାମ, ଆଉ ସେ କଥା ଯଦି ଆପଣ ଶୁଣିବେ ଆପଣଙ୍କ ଛାତିଟା ଫାଟିଯିବ ମ୍ୟାଡ଼ାମ। ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡ଼ିବ ଆଉ ମାଟିଟା ପାଦରୁ ଖସି ପଡ଼ିବ ମ୍ୟାଡ଼ାମ, ପାଦରୁ ଖସି ପଡ଼ିବ। ଆଉ ଗୋଟେ କାହାଣୀ, କଣ ସେ କାହାଣୀ? କୁହ। ଏଇ ଟିକେ ପୂର୍ବରୁ ପରା ତମେ କହୁଥିଲ ହାତରେ ମୋଟା ଚେନ୍ ଆଉ ବେକରେ ମୋଟା ଚେନ୍, ଦେହରେ ମୋଟା କଣ ପିନ୍ଧିଛନ୍ତି ବୋଲି। ସେଗୁଡ଼ା କଣ? ଜଞ୍ଜିର, କୁକୁଡ଼ା ବଧା ଜଞ୍ଜିର। ହାତରେ ଜଞ୍ଜିର, ଗୋଡ଼ରେ ଜଞ୍ଜିର ଆଉ ବେକରେ ଜଞ୍ଜିର। କାଳେ ସେ ନର୍କ ଯନ୍ତ୍ରଣା ସହି ନ ପାରି ମିଟି ମ୍ୟାଡ଼ାମ ସେଠୁ ଖସି ଚାଲିଯିବେ। ସେଇଥିପାଇଁ ସେ ବାପ ପୁଅ ଦିଟା ତାକୁ ଜଞ୍ଜିର ପକେଇ ରଖିଛନ୍ତି। ଆଉ ଏବେ ମ୍ୟାଡ଼ାମ ଲାଗୁଛି ଗାଡି ଆକ୍ସିଡେଣ୍ଟରେ ରାସ୍ତା କରରେ ପଡିଥିବା ବୁଲା କୁକୁରଟା ଯେମିତି ପାଣି ପାଣି ଧକେଇ ଧକେଇ କହୁଛି, ବାବୁ ମତେ ପାଣି ଟଙ୍କା ଦିଅ, ମତେ ପାଣି ଟଙ୍କା ଦିଅ, ବାବୁ ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ। ତମେ ପରା କହୁଥିଲ ମୋ ମିଠି କୁଆଡ଼େ ଅକସ୍ମାତ ଅଛନ୍ତି, ତାଙ୍କେ ମା ବାପାକୁ ଯାଉଛନ୍ତି। ଏଇ ମନୋଜ ସିଏ ଏତେ ଯନ୍ତ୍ରଣା ସହି ପାରୁନାହାନ୍ତି, ସିଏ ମରିଯିବେ। ମନୋଜ ଏଟା ଗଭୀରତା ବିକଳ କରେ। ସେ ପିଲା ଆଉ ସେ ଶୈତାନଟା ତାଙ୍କ ପେଟକୁ ବିଧା ଗୋଇଠା ମାରି ଛୁଆ। Ay, mago pobriu, popota sorigona, isapolo sarigone, badala luci jaye, badala luci gane, meko soi jaye, pakura sarigone. ফুল পাখুড়ার রঙ গোলাপ খসি পড়ে দুঃখ নিদানের সময় অবয় দুঃখ কাহানির শেষ কবুনি সময় কাহিনী এটা নিষ্ঠুর কি দোষ করেছো আমি তো কি দোষ
ତୁ କଣ